କୁଚିଣ୍ଡାରୁ କିଏ ପାଇବ ବିଜେଡି ଟିକେଟ୍? ବିଗତ ତିନିଟି ନିର୍ବାଚନରେ ଦଳ ପ୍ରାର୍ଥୀ ବଦଳାଇଥିବାରୁ ଏଥରର ବି ଧାରା ବଜାୟ ରଖିବ ନା ବିଧାୟକ କିଶୋର ନାୟକଙ୍କୁ ପୁଣି ପ୍ରାର୍ଥୀ କରିବ ଦଳ? ଗତଥର ବିଜେପିରୁ କିଶୋରଙ୍କୁ ନେଇ ପ୍ରାର୍ଥୀ କରିଥିବା ବିଜେଡି ଯେନ୍ତେନ୍ ପ୍ରକାରେ ୱିନିଂ ଲାଇନ୍ କ୍ରସ୍ କରିଥିଲା, ହେଲେ ସେତେବେଳେ କୁଚିଣ୍ଡାବାସୀଙ୍କୁ ସରକାରୀ ଦଳ ଓ ବିଧାୟକ ଦେଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର, ଯେଉଁଥିପାଇଁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ଏପରିକି ନିଜ ଦଳର କର୍ମୀଙ୍କୁ ବି ସନ୍ତୁଷ୍ଟ କରିବାରେ ଫେଲ୍ ମାରିଛନ୍ତି ବିଧାୟକ, ଯେଉଁଥିପାଇଁ ଅନେକ ସ୍ଥାନରେ ତାଙ୍କୁ ଖୁଲ୍ଲଙ୍ଖୁଲା ବିରୋଧର ଶିକାର ହେବାକୁ ପଡ଼ୁଛି। କିଛି ମାସ ପୂର୍ବରୁ ଯମନକିରା ବ୍ଲକ କାର୍ଯ୍ୟାଳୟ ଭିତରେ ବିଧାୟକଙ୍କ ଗୋଷ୍ଠୀ ଓ ବିରୋଧୀ ଗୋଷ୍ଠୀ ହୋଇଥିଲେ ହାତାହାତି, ତେଣୁ ଦଳ ଭିତରର ଅସନ୍ତୋଷ ମଧ୍ୟ କିଶୋରଙ୍କ ରାସ୍ତାରେ କଣ୍ଟା ହେବା ନିଶ୍ଚୟ। ସେତେବେଳେ କିଶୋରଙ୍କ ବିଜୟ ପଛରେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଗୋଟିଚାଳନା ଥିବା ସିନା ଚର୍ଚ୍ଚା ହେଉଥିଲା, ହେଲେ ଏବେ ସ୍ଥିତି ବଦଳିଛି। ତେଣୁ ଏଭଳି ସ୍ଥିତିରେ କାହାକୁ ଭରସା କରିବେ ବିଜେଡି ସୁପ୍ରିମୋ? ଏଭଳି ସ୍ଥିତିରେ କୁଚିଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବା ଭୁବନେଶ୍ୱର କିଷାନଙ୍କଠାରୁ ଆରମ୍ଭ କରି ମନୋରଞ୍ଜନ ଭୋଇ, ମହେନ୍ଦ୍ର ବାଗ, ସଦାନନ୍ଦ କୁଜୁରୁ ଓ କଂଗ୍ରେସରୁ ଯାଇଥିବା ଶୋଭାରାମ ପ୍ରଧାନ ପ୍ରମୁଖ ଆଶାୟୀ ତାଲିକାରେ ରହିଛନ୍ତି। ଲୋକଙ୍କ ପାଖରେ ଅଛି, ଯେହେତୁ ଏ ଆଦିବାସୀ ଅଞ୍ଚଳ ବହୁଳ ଅଞ୍ଚଳ, ଯେହେତୁ ଆମର ସମ୍ପ୍ରଦାୟର ହାରାହାରି 43% ଲୋକ ଏଠି ବସବାସ କରୁଛନ୍ତି, ଏଣୁକରି ପ୍ରତ୍ୟେକ ଲୋକଙ୍କ ପାଖରେ ମୁଁ ସଦା ସର୍ବଦା ପହଞ୍ଚି ପାରୁଛି ଏବଂ ଲୋକଙ୍କ ସାଙ୍ଗରେ ଦୁଃଖ ସୁଖରେ ବି ସାମିଲ ହୋଇପାରୁଛି, ଏଣୁକରି ମୁଁ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋ ପ୍ରତି ଲୋକଙ୍କର ଭରସା ଅଛି। ସେପଟେ ବିଜେଡି ଗଠନ ପରଠାରୁ ବିଜେପି ବିଜେଡି ମେଣ୍ଟ ପ୍ରାର୍ଥୀ ଭାବରେ ବିଜେପି ନେତା ରବି ନାୟକ ଦୁଇଥର ବିଧାୟକ ହୋଇଥିଲେ। ମେଣ୍ଟ ଭାଙ୍ଗିବା ପରେ 2009 ହାରିଥିଲେ ବି 2014 ବିଜେପି ଟିକେଟରେ ରବି ପୁଣି ତୃତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ରବି ୱିନିଂ ଲାଇନ୍ କ୍ରସ୍ କରିପାରିନଥିଲେ ବି ସେବେଠାରୁ ନିର୍ବାଚନ ମଣ୍ଡଳୀରେ ରାତି ଦିନ ଏକାକାର କରିଦେଇଛନ୍ତି। ଲଗାତାର ଭାବରେ କୁଚିଣ୍ଡାବାସୀଙ୍କ ପାଇଁ ହକ୍ର ଲଢ଼େଇ ଲଢ଼ିବା ସହ ଦୁର୍ନୀତି ବିରୋଧରେ ଗର୍ଜୁଛନ୍ତି। ସେପରି ସଂଗଠନ ସଶକ୍ତ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଚେଷ୍ଟା ଜାରି ରଖିଛନ୍ତି, ତେଣୁ ଏଥର ଦଳ ତାଙ୍କୁ ପୁଣି ଭରସା କରିବ ଏବଂ ସେ ବାଜି ମାରିବେ ବୋଲି କନ୍ଫିଡେଣ୍ଟ। ସେହିପରି ବିଜେଡି କନ୍ଦଳର ଫାଇଦା ବିଜେପି ନେବ ବୋଲି ପଲିଟିକାଲ ପଣ୍ଡିତଙ୍କ ଆକଳନ। ମୁଁ ତ 15 ବର୍ଷର ବିଧାୟକ, ଏଠିକାର ବିକାଶ କ'ଣ ମୁଁ ଜାଣିଛି, ଏଠିକାର ଲୋକଙ୍କର ସମସ୍ୟା ଅଛି, ଏଠିକାର ଗରିବମାନଙ୍କର ସମସ୍ୟା ଅଛି, ଏଠିକାର ଆଦିବାସୀମାନଙ୍କର ସମସ୍ୟା ଅଛି, ଏଠିକାର ଜମିକୁ ପାଣି ଆସିବାର ସମସ୍ୟା ଅଛି। ଯଦି କୁଚିଣ୍ଡା ଜନସାଧାରଣଙ୍କର ଆଶୀର୍ବାଦ ରୁହେ, ନିଶ୍ଚିତ ଭାବରେ ଆମେ ସେମାନଙ୍କର ସେବା କରିବୁ। ମୁଖ୍ୟତଃ ବିଜେଡ଼ି ସହିତ ବିଜେପିର କଡ଼ା ମୁକାବିଲା ହେବ ଏବଂ ଯଦି ବିଜେଡ଼ି ଅନ୍ତଃକନ୍ଦଳକୁ ଦୂରୀଭୂତ କରି ନିର୍ବାଚନ ଲଢ଼େ ତାହେଲେ କଡ଼ା ଟକ୍କର ହେବ। ସେପଟେ ରାଜ୍ୟରେ ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା କଂଗ୍ରେସର କିଛି ଭୋଟ କୁଚିଣ୍ଡାରେ ରହିଛି ନିଶ୍ଚୟ। ଗତ ଦୁଇଥରର କଂଗ୍ରେସ ପ୍ରାର୍ଥୀ ଶୋଭାରାମ ପ୍ରଧାନ ଗତ ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡ଼ିରେ ଯୋଗ ଦେବା ପରେ ଏବେ ପିସିସିର ଶୃଙ୍ଖଳା କମିଟି ସଦସ୍ୟ ଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆଙ୍କୁ ଦଳ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ। ସେ ମଧ୍ୟ ସଂଗଠନ ମଜବୁତ କରିବା ପାଇଁ କର୍ମୀ ସଂଗ୍ରହରେ ଲାଗିଥିବା ବେଳେ ଭୋଟରଙ୍କ ନିକଟତର ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କ୍ୟାଣ୍ଡିଡେଟ୍ ହେବି କି ନାହିଁ ସେଟା କଂଗ୍ରେସ କର୍ମୀମାନଙ୍କ ଭିତରେ ରହିଛି, କଂଗ୍ରେସ କର୍ମୀ ଯଦି କହିବେ ମୁଁ ନିଶ୍ଚିତ ଭାବରେ ଟିକେଟ୍ ମଧ୍ୟ ଆମେ ନେବୁ ଏବଂ ନିର୍ବାଚନ ମଧ୍ୟ ମୁଁ ଲଢ଼ିବି। କୁଚିଣ୍ଡାରେ ବିଜେଡିର ମାଳମାଳ ଆଶାୟୀ ପୁଣି ଗୋଷ୍ଠୀ କନ୍ଦଳ, ତେଣୁ ଏହାର ଫାଇଦା ପୁଣି ଥରେ ବିଜେପିକୁ ମିଳିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। କୁଚିଣ୍ଡାରୁ କ୍ୟାମେରା ପର୍ସନ ମିହିରଙ୍କ ସହ ସୌମ୍ୟରଞ୍ଜନ ଧଳ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।